ଐତିହ୍ୟ ଯଥା ପାଲା, ଦାସକାଠିଆ, ଘୁମୁରା ନାଚ, ବାଘ ନାଚ, ଘୋଡ଼ା ନାଚ, କଣ୍ଢେଇ ନାଚ ଇତ୍ୟାଦି। ଏହା ଆମ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିଥାଏ। କିନ୍ତୁ ବର୍ତ୍ତମାନ ଏହି ସବୁ ଲୋକକଳା ହଜି ଯାଇଛି। ଏହା ଆଦୌ ଶୁଭ ସଂକେତ ନୁହେଁ। ଆମ ସଂସ୍କୃତି, ଆମ ଲୋକକଳା ବଞ୍ଚିଲେ ଯାଇ ଆମେ ଖୁସିରେ ରହିବୁ। ତେଣୁ ଏହାର ସମୃଦ୍ଧିରେ ମୋର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ଆଧୁନିକତାର ପ୍ରଭାବରେ ଏହା ହଜି ଯାଉଛି, ସେହି ଆଧୁନିକତାକୁ ଅସ୍ତ୍ର କରି ମୁଁ ମୋ ସାଙ୍ଗମାନଙ୍କ ସହ ମିଶି ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା ଓ ଲୋକ କଳାର ପ୍ରଚାର ପ୍ରସାର ନିଶ୍ଚୟ କରିବି। କାରଣ ମୁଁ ଭଲ ଭାବରେ ଜାଣିଛି ଯେ ମୋ ଓଡ଼ିଶାର ଲୋକ କଳାର ସମୃଦ୍ଧି ହେଉଛି ମୋର ପରିଚୟ। ତେଣୁ ମୁଁ ଏହାକୁ କେବେ ବି ନିମ୍ନଗାମୀ ହେବାକୁ ଦେବି ନାହିଁ। ଆମ ପାଇଁ ଗର୍ବ, ଆମରି ଗୌରବ ଓଡ଼ିଶାର ଲୋକ କଳା, ତାହାରି ସୁରକ୍ଷା ଆମରି କର୍ତ୍ତବ୍ୟ। ହେଉ ହୃଦ ଜପମାଳ। ଏତିକି